Hello everyone, welcome to Unique Success Academy. ତ ଆଜି କ୍ଲାସ୍ 10 ଲାଇଫ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟର ଯେଉଁ ରହିଲା, ପୋଷଣ ବିଷୟରେ ଆଜି ପଢ଼ିବା। ତ ପଢ଼ିବା ପୂର୍ବରୁ ମୁଁ କହି ରଖେ ପିଲାମାନେ, ଆଜି ତୁମମାନଙ୍କର ବୋର୍ଡ଼ରୁ, BSE, Board of Secondary Education ତରଫରୁ ଡିକ୍ଲେୟାର ହେଇଛି କି ଯେଉଁ ପ୍ରିଭିୟସ୍ ମାନେ ଇୟର୍ ମାନଙ୍କରେ ଯେଉଁ କରୋନା ପୂର୍ବରୁ ଯେପରି ଭାବରେ ଏକ୍ଜାମ୍ ହେଉଥିଲା, ତ ଗୋଟେ ଯେପରି କଣ୍ଡକ୍ଟ ହେଉଥିଲା ଶେଷରେ, ବର୍ଷ ଶେଷରେ, ସେଇଭଳି ଭାବରେ ତୁମର କ୍ଲାସ୍ 10ରେ ବର୍ଷ ଶେଷରେ ସବୁ କୋର୍ସକୁ ନେଇକି ଗୋଟେ ହିଁ ଏକ୍ଜାମ୍ ହେବ। ତ ଭଲ ହେଇଛି ପିଲାମାନେ। ତ ଗୋଟେ ହିଁ ଏକ୍ଜାମ୍ରେ ସମସ୍ତ ଚାପ୍ଟର ଗୁଡ଼ାକ ପଡ଼ିବ, ତ ଟିକେ କଷ୍ଟ କରିବା ପାଇଁ ପଡ଼ିବ। ଯେଭଳି ଭାବେ ଦୁଇଟା ଏକ୍ଜାମ୍ ହେଉଥିଲା, ସମେଟିଭ୍ 1, ସମେଟିଭ୍ 2, ସେଥିରୁ ସେ ଦୁଇଟା ହେବ ନାହିଁ, ଗୋଟେ ହିଁ ହେବ। ଆଉ ଯେମିତି ଫର୍ମେଟିଭ୍ ଗୁଡ଼ାକ ରହିଥିଲା, ମୁଁ କହିଥିଲି ଯେଉଁ ଫର୍ମେଟିଭ୍ 1, 2, 3, 4, ସେ ଫର୍ମେଟିଭ୍ 1 ଗୁଡ଼ାକ, ଫର୍ମେଟିଭ୍ 1, 2, 3, 4 ଗୁଡ଼ାକ କ'ଣ କରିବ ପିଲାମାନେ? ପଡ଼ିବ। ତ ଆସ ପିଲାମାନେ, ଆଜି ପୋଷଣ ବିଷୟରେ ପଢ଼ିବା। ତ ପୋଷଣରେ କ'ଣ କହିଛି? ଶରୀରରେ ସମନ୍ୱିତ ଭାବରେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ନିଶ୍ଚିତ ଭାବରେ ଆମେ ଯେତେବେଳେ କୌଣସି କାର୍ଯ୍ୟ କରିବା, ନିଶ୍ଚିତ ଭାବରେ ଶକ୍ତି ନହେଲେ କ'ଣ କାର୍ଯ୍ୟ କରିହେବ ପିଲାମାନେ? ନିଶ୍ଚିତ ଭାବରେ ଶକ୍ତି ନ ରହିଲେ କୌଣସି କାର୍ଯ୍ୟ କରିହେବ ନାହିଁ। ତ ସେ ଶକ୍ତିଟା ଆସେ କେଉଁଠୁ? ଶକ୍ତିଟା କେଉଁଠି ଆସେ ପିଲାମାନେ? ନା ପୋଷଣରୁ ଆସେ। ତ ଯେତେବେଳେ କ'ଣ ହେଉଛି ନା, ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଯେମିତି ଖାଦ୍ୟ ଆହରଣ କଲେ କ'ଣ ହୁଏ ନା, ସେଥିରୁ ଶକ୍ତି ମିଳିଥାଏ, ଆମେ ଜାଣିଛନ୍ତି। ତ ଶକ୍ତି ଆହରଣ ଓ ଉପାଦାନ ସଂଖ୍ୟକ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହିଁ ହୋଇଥାଏ। ଯେଉଁ ଶକ୍ତି ଆହରଣ ଆଉ ଉପାଦାନ ମାନଙ୍କର ଯେଉଁ ସଂଗ୍ରହଣ, ଯେଉଁ ଆମେ କରିବା ସଂଗ୍ରହ, ସେଇଟା କାହା ମାଧ୍ୟମରେ ହେଇଥାଏ ପିଲାମାନେ? ପୋଷଣ ଦ୍ୱାରା ବା ନ୍ୟୁଟ୍ରିସନ୍ ଦ୍ୱାରା। ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। ଆମେ ଯଦି ମାନେ ଜଗତ କଥା କହିବା, ଟୋଟାଲି ସମ୍ପୂର୍ଣ୍ଣ ରୂପେ ଜଗତରେ ଉଦ୍ଭିଦ ଜଗତ କେବଳ ଏକମାତ୍ର ଯାହାର କି କ'ଣ ଅଛି ନା କ୍ଲୋରୋଫିଲ୍ ରହିଛି। ସିଏ ହିଁ କ'ଣ କରିପାରୁଛି? ସିଏ ହିଁ କ'ଣ କରିପାରୁଛି? ଏକମାତ୍ର ଯିଏକି ନିଜର ଖାଦ୍ୟ ନିଜେ ପ୍ରସ୍ତୁତି କରିପାରୁଛି। ତ କେବଳ ଉଦ୍ଭିଦ ହିଁ ନିଜର ଖାଦ୍ୟ ନିଜେ ପ୍ରସ୍ତୁତି କରିଥାଏ। ଆଉ ଯେଉଁ ସେ ଖାଦ୍ୟ ତିଆରି କରି ରଖିଥାଏ, ସେଇ ଖାଦ୍ୟ ଗୁଡ଼ିକୁ କ'ଣ କରିଥାଏ ନା, ଅନ୍ୟ ପ୍ରାଣୀ ବା ଅନ୍ୟ ସବୁ ଜୀବମାନେ ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି। ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ, ସେମାନେ କାହା ଉପରେ ନିର୍ଭର କରିଥାନ୍ତି ନା, ପ୍ରାଣୀ ଆଉ ଅନ୍ୟ ସବୁ ଜୀବମାନଙ୍କ ଉପରେ, ସରି, ସବୁ ସମସ୍ତ ପ୍ରାଣୀ ଆଉ ଜୀବମାନେ ଉଦ୍ଭିଦ ଉପରେ, ଉଦ୍ଭିଦର ଯେଉଁ ଖାଦ୍ୟ ରହିଲା, ସେ ଖାଦ୍ୟ ଉପରେ ହିଁ ନିର୍ଭରଶୀଳ। କେବଳ ଉଦ୍ଭିଦ କ'ଣ କରିଥାଏ ନା, ନିଜର ଖାଦ୍ୟ। ତ ତାହେଲେ ଆମେମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତି କରୁ, ମାନେ କରିପାରୁନୁ, ମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତି କରିପାରୁନୁ। ଆମେ କ'ଣ କରୁ ନା, ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭରଶୀଳ, ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ଭାବରେ ହେଉ। ତ ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ଖାଦ୍ୟକୁ ଅନ୍ୟ ପ୍ରାଣୀମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତ ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ନିହାତି ନିଶ୍ଚିତ ଭାବରେ ଖାଦ୍ୟଟା ଆମେ ଯେତେବେଳେ ଖାଉଛେ, ତାହା ଜଟିଳ ଅବସ୍ଥାରେ ଥାଏ। ତ ଯେତେବେଳେ ଆମେ ଜୀବ ଶରୀରର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ଏଥିରେ ସରଳ ଖାଦ୍ୟର ଦହନ ଓ ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଆମେ ଯେଉଁ ର ମେଟେରିଆଲ୍ ଗୁଡ଼ା ଖାଏ, ସେଟା କ'ଣ ହୁଏ ନା, ଆସ୍ତେ ଆସ୍ତେ ସେଇଟା ସିମ୍ପ୍ଲିଫାଏ ହୁଏ। ସିମ୍ପ୍ଲିଫାଏ ହେଲା ପରେ ସେଥିରୁ ଦହନ ବା ଜାରଣ ଘଟି ସିମ୍ପ୍ଲିଫାଏ ହେଲା ପରେ ସେଥିରୁ ଶକ୍ତି ମୋଚିତ ହୋଇଥାଏ ଓ ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରତିକ୍ରିୟା। ଏ ଯେଉଁ ଶକ୍ତି ମୋଚନ, ଏଇଟା କି ଗୋଟେ କ'ଣ ଅଟେ ନା, ସେଇଟା ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା। ତ ଏହା କ'ଣ ଅଟେ ନା, ଅପଚୟ କୁହାଯାଏ। ତାକୁ କ'ଣ କୁହାଯାଏ ନା, ଅପଚୟ। ଯେଉଁ ଦହନ ବା ଜାରଣ ଘଟିକି ଯେଉଁ ମାନେ ଖାଦ୍ୟରୁ ଶକ୍ତି ମୋଚିତ ହୋଇଥାଏ, ତାହାକୁ କୁହାଯାଉଛି କ'ଣ ନା, ଅପଚୟ କୁହାଯାଏ। ତାକୁ କ'ଣ କୁହାଯାଏ? ଅପଚୟ। ତ ତାପରେ ପଢ଼ିବା ଚୟ କାହାକୁ କୁହାଯାଏ। ତ ସେହିପରି ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଏହାକୁ ଚୟ କୁହାଯାଏ। ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଏହାକୁ ଚୟ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଚୟ କୁହାଯାଏ। ଚୟ ଆଉ ଅପଚୟ, ଚୟ ଆଉ ଅପଚୟ ମିଶିଲେ ଯାଇ କ'ଣ ହେଉଛି ନା, ଚୟାପଚୟ ହେଉଛି, ଯେଉଁଟାକି କୁହାଯାଉଛି ମେଟାବଲିଜିମ୍। ତ ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ନିଶ୍ଚିତ ଭାବରେ ଆମେ ମେଟାବଲିଜିମ୍, ଚୟାପଚୟ ସବୁବେଳେ ଚାଲିଛି। ତ ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହା ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। ନିଶ୍ଚିତ ଭାବରେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ, ନିଶ୍ଚିତ ଭାବରେ ଖାଦ୍ୟ ନ ଖାଇଲେ ଜୀବ କେମିତି ବଞ୍ଚିବ? ଶକ୍ତି ପାଇପାରିବନି ବା ତାର ଯେଉଁ କୋଷ ଗଠନ ବା ଶରୀର ଗଠନ କିପରି ଭାବରେ ହେବ? ହେଇପାରିବ ନାହିଁ। ତ ତାପରେ ଆସି ପଡ଼ିବା ଖାଦ୍ୟର ପ୍ରକାରଭେଦ। ନୋଟ୍ କରିନେବ ପିଲାମାନେ, ନୋଟ୍ କରିନେବ। ତ ଖାଦ୍ୟର ପ୍ରକାରଭେଦ: ରାସାୟନିକ ଗଠନ, କାର୍ଯ୍ୟ, ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଦ୍ୟକୁ ଖାଦ୍ୟ ମାନେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ପ୍ରଥମେ ଆସିଲା ଶ୍ୱେତସାର, ଯେଉଁଟାକି କାର୍ବୋହାଇଡ୍ରେଟ୍ସ। ତ ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ନିଶ୍ଚିତ ଭାବରେ ଆମେ ଯେଉଁ ଖାଦ୍ୟ ଖାଇଥାଉ ସେଥିରେ ଶର୍କରା, ଯେଉଁ ଶ୍ୱେତସାର ଖାଦ୍ୟ ମଧ୍ୟରେ କ'ଣ ରହିଲା ନା ଶର୍କରା, ମଣ୍ଡଦ ନିଶ୍ଚିତ ଭାବରେ ରହିଥାଏ। ତ ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ। ସର୍ଟ କ୍ୱେଶ୍ଚନ୍ ପଡ଼ିବ ପିଲାମାନେ, ମାନେ ଆଳୁ, ଭାତ ଆଉ ରୁଟିରେ କ'ଣ ଥାଏ ନା ମଣ୍ଡଦ ଥାଏ। ଚିନି, ଗୁଡ଼ ଆଦିରେ କ'ଣ ଥାଏ ନା ସୁକ୍ରୋଜ ଥାଏ। ପିଲାମାନେ ମନେ ରଖିବ, ସୁକ୍ରୋଜ କେଉଁଥିରେ ଥାଏ? ଚିନି ଗୁଡ଼ରେ ସୁକ୍ରୋଜ ଥାଏ। ସୁକ୍ରୋଜ କେଉଁଥିରେ ଥାଏ ପିଲାମାନେ? ଚିନି ଆଉ ଗୁଡ଼ରେ ସୁକ୍ରୋଜ ଥାଏ। ଫଳରସ, ପନିପରିବା ଆଦିରେ କ'ଣ ଥାଏ ନା ଗ୍ଲୁକୋଜ ଥାଏ। ଗ୍ଲୁକୋଜର ସଂକେତ C6H12O6। ପିଲାମାନେ ମନେ ରଖିବ, ଗ୍ଲୁକୋଜର ସଂକେତ C6H12O6। ଶ୍ୱେତସାରରୁ କ'ଣ ହୁଏ ନା ଶ୍ୱେତସାରରୁ ସହଜରେ ଶକ୍ତି ଆହରଣ କରିଥାଉ। ଶ୍ୱେତସାର ଖାଇଲେ କ'ଣ ହେବ ନା ଆମ ବଡ଼ିକୁ ଶକ୍ତି ଯୋଗାଇଥାଏ। ଆମେ ପଢ଼ିକି ଆସିଛନ୍ତି ପ୍ରିଭିୟସ୍ କ୍ଲାସ୍ରେ, ଯେଉଁ ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ପଢ଼ିକି ଆସିଛନ୍ତି। ତ ତାପରେ କ'ଣ ହେଉଛି ନା କାର୍ବନ, ଏ ଯେଉଁ ଗ୍ଲୁକୋଜ ଅଣୁ, ମୁଁ ଯଦି କହିବି ଗ୍ଲୁକୋଜର ସଂକେତ C6H12O6। ତ ଏଥିରେ କ'ଣ ରହିଛି ନା କାର୍ବନ ରହିଛି, ଉଦ୍ଜାନ କାର୍ବନ କ'ଣ ରହିଲା ନା 6ଟା। କାର୍ବନର ପରମାଣୁ ସଂଖ୍ୟା କେତେ? 6ଟା। ଆଉ ହାଇଡ୍ରୋଜେନର ପରମାଣୁ ସଂଖ୍ୟା 12ଟି। ତ ଆଉ ଅକ୍ସିଜେନର ପରମାଣୁ ସଂଖ୍ୟା ରହିଲା 6ଟି। ତ କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ, ଯେତେବେଳେ ଗ୍ଲୁକୋଜର ଜାରଣ ହେଉଛି ସେତେବେଳେ କ'ଣ ହେଉଛି ପିଲାମାନେ ନା ଅଙ୍ଗାରକାମ୍ଳ, ଆଉ କ'ଣ ହେଉଛି, ଜଳ ସୃଷ୍ଟି ହେବା ପାଇଁ ଶକ୍ତି ନିର୍ଗତ ହୋଇଥାଏ। ଯେତେବେଳେ କୌଣସି ବି ଗୋଟେ ଗ୍ଲୁକୋଜର ଜାରଣ ହେଉଛି ସେତେବେଳେ କ'ଣ ହେଉଛି ନା ଅଙ୍ଗାରକାମ୍ଳ ଆଉ କ'ଣ ବାହାରୁଛି, ଜଳ ସୃଷ୍ଟି ହେବା ସହିତ ଶକ୍ତି ନିର୍ଗତ ହୋଇଥାଏ। ଭଲକି ମନେ ରଖିବ ପିଲାମାନେ, ଯେତେବେଳେ ଗ୍ଲୁକୋଜ ଅଣୁ ଭାଙ୍ଗୁଛି ସେଥିରୁ କ'ଣ ବାହାରୁଛି ନା ଅଙ୍ଗାରକାମ୍ଳ ସୃଷ୍ଟି ହେଉଛି, ତା ସହିତ ଜଳ ସୃଷ୍ଟି ହେଉଛି, ଆଉ ସେଥିରୁ କ'ଣ ହେଉଛି ନା ଶକ୍ତି ନିର୍ଗତ ହେଉଛି। କ'ଣ ହେଉଛି ପିଲାମାନେ? ଶକ୍ତି ନିର୍ଗତ ହେଉଛି। ତ ମନେ ରଖିବା ଏଇଠି ଯେ ଏକ ଗ୍ରାମ ଶ୍ୱେତସାରରୁ, 1 ଗ୍ରାମ ଶ୍ୱେତସାରରୁ କ'ଣ ହେଇଥାଏ ପିଲାମାନେ ନା 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ସର୍ଟ କ୍ୱେଶ୍ଚନ୍ ଆସିବ, 1 ଗ୍ରାମ ଶ୍ୱେତସାରରୁ କେତେ ପରିମାଣର ଶକ୍ତି ନିର୍ଗତ ହୋଇଥାଏ ନା 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ତାପରେ ଆସିଲା ପୃଷ୍ଟିସାର କଥା। ତ ପୃଷ୍ଟିସାର ଆମେ ଜାଣିଛନ୍ତି ଯେ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଯେଉଁ ଅଣ୍ଡାର ଯେଉଁ ଧଳା ଅଂଶ ୟେଲୋରେ କ'ଣ ଥାଏ ନା ସ୍ନେହସାର, ଲିପିଡ୍ସ ଥାଏ। ତ ପୃଷ୍ଟିସାର ପ୍ରୋଟିନ୍ସ କେଉଁଥିରେ ଥାଏ ନା ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ, ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୃଷ୍ଟିସାର ବା ପ୍ରୋଟିନ୍ ପାଇଥାଉ। ତ ଶରୀରର ବୃଦ୍ଧି ଏବଂ ନୂତନ କୋଷ ତନ୍ତୁ ଗଠନ ପାଇଁ ପୃଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। କ'ଣ କରିବ ନା ଶରୀର ବୃଦ୍ଧି କରାଏ, ନୂତନ କୋଷ ଉତ୍ପନ୍ନ କରାଏ, ଆଉ ତନ୍ତୁ ଗଠନ ପାଇଁ ପୃଷ୍ଟିସାର ଖାଦ୍ୟ ଏକାନ୍ତ ନିଶ୍ଚିତ ଭାବରେ ଆବଶ୍ୟକ। ତ ତାପରେ ଆଗକୁ ଯିବା, କ'ଣ ହେଇଥାଏ ନା ପୃଷ୍ଟିସାରରେ ଯେଉଁ ଏମିନୋ ଅମ୍ଳ, ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ତିଆରି ହେଇଛି। ଯେଉଁ ଏମିନୋ ଅମ୍ଳ, ଯେଉଁ ଏମିନୋ ଏସିଡ଼୍ ରହିଛି, ଏମିନୋ ଏସିଡ଼୍ର ଶୃଙ୍ଖଳ ଗୁଡ଼ାକ ଚେନ୍ ଦ୍ୱାରା କ'ଣ ହେଇଛି, କେଉଁଥିରେ କ'ଣ ତିଆରି ହେଇଛି ନା ପ୍ରୋଟିନ୍ ତିଆରି ହେଇଛି। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚେ। ଯେତେବେଳେ ଆମେ ଡାଇଜେଷ୍ଟ କରିବା କ'ଣ ନା ପୃଷ୍ଟିସାର ଜାତୀୟ ଖାଦ୍ୟ ଖାଇବା, ସେଇଟା ସରଳୀକୃତ ହେଇକି କେଉଁଥିରେ ପରିଣତ ହୁଏ ନା ଏମିନୋ ଏସିଡ଼୍। ସେଇଟା ଯେଉଁ ଏମିନୋ ଏସିଡ଼୍ରୁ ତିଆରି କ'ଣ ହେଇଛି ପ୍ରୋଟିନ୍, ଏମିନୋ ଏସିଡ଼୍ର ଚେନ୍ ଦ୍ୱାରା ଶୃଙ୍ଖଳରେ ତିଆରି ହେଇଛି କ'ଣ ପ୍ରୋଟିନ୍। ତ ପ୍ରୋଟିନ୍ଟା ଯେତେବେଳେ ଡାଇଜେଷ୍ଟ ହେଉଛି ସେଇଟା ସରଳୀକୃତ ହେଇକି କେଉଁଥିରେ ପରିଣତ ହେଉଛି ପୁଣି ଏମିନୋ ଏସିଡ଼୍ରେ। ଏମିନୋ ଏସିଡ଼୍ରେ ପରିଣତ ହେଲା ପରେ ଯାଇକି କ'ଣ ହେଉଛି ନା ଆମର କୋଷ ପାଖରେ ଯାଇକି କୋଷ ନିକଟରେ ପହଞ୍ଚେ। ତାପରେ ଆସିଲା ସ୍ନେହସାର ବା ତାକୁ ଲିପିଡ୍ସ, ଫ୍ୟାଟ୍ସ ଅର୍ ଲିପିଡ୍ସ ତାକୁ କୁହାଯାଏ। ଯେତେବେଳେ ଆମେ କ୍ଷୀର, ମାଂସ, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅରେ ସ୍ନେହସାର ନିଶ୍ଚିତ ଭାବରେ ଯେଉଁ ତେଲିଆ ଜିନିଷ ଗୁଡ଼ା ଯେଉଁଟାକ ଥାଏ, ଯେଉଁଟାକି ଆମକୁ ହାତକୁ ଲାଗେ ଯେମିତି ଚର୍ବି ଆକାର ବା ତେଲ ଆକାର ଜଣାପଡ଼େ, ସେଇଟା ହେଲା କ'ଣ ସ୍ନେହସାର ବା ଲିପିଡ୍ସ। ତ କୋଷ ଝିଲ୍ଲି ତିଆରିରେ ଲିପିଡ୍ସର ପ୍ରମୁଖ ଭୂମିକା ରହିଛି। କୋଷ ଝିଲ୍ଲି ତିଆରି କରିବାରେ ମଧ୍ୟ ଲିପିଡ୍ସର ଭୂମିକା ରହିଛି। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ଆମ ଶରୀରରେ କ'ଣ ହେଇଥାଏ ନା ସ୍ନେହସାରଟା ଚର୍ବି ଆକାରରେ ସଞ୍ଚିତ ହୋଇ ରହିଥାଏ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ ଓ ଏହା ଶରୀରକୁ ଶକ୍ତି ଯୋଗାଏ। ଯେତେବେଳେ ଆମର କୌଣସି ଆବଶ୍ୟକ ପଡ଼େ, ଯେତେବେଳେ ଆମେ ଖାଦ୍ୟ କୌଣସି ଖାଇନଥିବା, ତ ସେତେବେଳେ ଶୋଷଣ ଦ୍ୱାରା କ'ଣ ହେଇଥାଏ ନା ଏହାର ଜାରଣ ଘଟିବ। ଏଇ ଯେଉଁ ସ୍ନେହସାର ଗୁଡ଼ାକ ଚର୍ବି ଆକାରରେ ଥାଏ ତାର ଜାରଣ ଘଟିବ। ଜାରଣ ହେଲା ପରେ ସେଥିରୁ କିଛି ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାହା ତାପ କ'ଣ ହେଇଥାଏ ନା ଯେଉଁ ଚର୍ବିଟା ତାପ ଅପରିବାହୀ ହୋଇଥିବାରୁ ଚର୍ବି କ'ଣ କରିଥାଏ ନା ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ଯେଉଁମାନେ ଦେଖିଥିବ ମୋଟା ଲୋକମାନେ, ତାକୁ ଶୀତ ଦିନେ ବହୁତ କମ୍ ଶୀତ ଲାଗେ, କିନ୍ତୁ ଗରମ ଦିନେ ବହୁତ ଅଧିକ ଗରମ ଲାଗିବ। ତ ତାପରେ ପଢ଼ିବା ଧାତୁ ସାର, ମିନେରାଲ୍ସ। ତ ଆମେ ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଯେମିତିକି ଲୌହ, Calcium, iodine, phosphorus, sodium, potassium ଆଦି ଆବଶ୍ୟକ। ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ଓ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ। ଯେଉଁ ହିମୋଗ୍ଲୋବିନ୍ ଗଠନ ପାଇଁ, ଭଲକି ପିଲା ମନେ ମନେ ରଖିବ, ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ। ଠିକ୍ ସେହିଭଳି ଆମ ଶରୀରରେ ଦାନ୍ତ ହାଡ଼ ଗଠନ ପାଇଁ କ୍ୟାଲସିୟମ୍ ଦରକାର। କ'ଣ ଦରକାର ପିଲାମାନେ? ଦାନ୍ତ ଆଉ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ଦରକାର, ଆଉ ରକ୍ତ କଣାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଦରକାର କ'ଣ ନା ଲୌହ ଦରକାର। ଏହା ଛଡ଼ା ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାରର ପ୍ରମୁଖ ଭୂମିକା ରଖିଛି। ଆୟନ ସନ୍ତୁଳନ କିଏ କରିଥାଏ, ରକ୍ଷା କରିଥାଏ ପିଲାମାନେ? ଧାତୁ ସାର। ଧାତୁ ସାର କ'ଣ କରିଥାଏ ନା ଆୟନ ସନ୍ତୁଳନ ରଖେ। ଶରୀରରେ ଯେଉଁ ଆମର ଆୟନ ସନ୍ତୁଳନ ଅଛି, ଆୟନିକ୍ ବାଲାନ୍ସ କରିଥାଏ। କିଏ କରିଥାଏ ନା ଧାତୁ ସାର, ମିନେରାଲ୍ସ। ତ ତାପରେ ଆକୁ ଆସିବା ଭିଟାମିନ୍ସ ଗୁଡ଼ାକ। କୋଷରେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ପ୍ରକ୍ରିୟା ଏନ୍ଜାଇମ୍ ସାହାଯ୍ୟରେ ହୋଇଥାଏ। କାହା ଦ୍ୱାରା ହୋଇଥାଏ ପିଲାମାନେ? ଏନ୍ଜାଇମ୍ ମାନଙ୍କ ଦ୍ୱାରା ହୋଇଥାଏ। ତ ଯେତେବେଳେ ଭିଟାମିନ୍ର କଥା ଆସୁଛି, ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଯେଉଁ ଭିଟାମିନ୍ ଉପସ୍ଥିତିରେ ଏନ୍ଜାଇମ୍ ଗୁଡ଼ାକ ସଠିକ୍ ଭାବରେ କାର୍ଯ୍ୟ କରିଥାଏ। ତ ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ନିଶ୍ଚିତ ଭାବରେ ଆମେ ଜାଣିଛେ ଭିଟାମିନ୍ ବହୁତ ଗୁଡ଼ାକ ଭିଟାମିନ୍ ଅଛି, ଏ, ବି, ସି, ଡି, ଇ, କେ, ଏଇଭଳି ଭାବରେ ଅଛି। ତ ଜଳରେ ଦ୍ରବଣୀୟ ଭିଟାମିନ୍ ଗୁଡ଼ାକ କେତେକ ଆମେ ଜାଣିଛେ, କେତେକ ଭିଟାମିନ୍ ଜଳରେ ଦ୍ରବୀଭୂତ, ଆଉ କେତେକ ଭିଟାମିନ୍ ଗୁଡ଼ିକ ଜଳରେ ଦ୍ରବଣୀୟ, ଯେଉଁଟାକି ତେଲରେ ଦ୍ରବଣୀୟ, ତେଲରେ ବା ଚର୍ବିରେ ଦ୍ରବଣୀୟ। ତ ସେଥିରେ କ'ଣ ହେଲା ନା ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ଆମେ ପାଇପାରିବା, ଯେଉଁଟାକି ଜଳରେ ଦ୍ରବୀଭୂତ। ଆଉ କ'ଣ? ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦ ଜାତ ତେଲରୁ ହିଁ ମିଳିଥାଏ, ଯେଉଁଟାକି ଉଦ୍ଭିଦ ଜାତ ତେଲରୁ, ଯେଉଁଟାକି ଚର୍ବି ଆକାରରେ ରହିଥାଏ, ଅର୍ଥାତ୍ ତେଲରେ ସେଇଟା କ'ଣ ହେଇଥାଏ ନା ମିଶି ଯାଇପାରେ। ତ ସ୍ନେହ ସାରରେ ସେଇଟା ମିଶି ଯାଇପାରେ। କେଉଁଟାକ? ଯେଉଁ ଭିଟାମିନ୍ ଗୁଡ଼ାକ ପାଣିରେ ନ ମିଶିକି କ'ଣ ପାଣିରେ ମିଶିବନି, ଯେଉଁଟାକି ତେଲ ଆକାରରେ ଥାଏ, ସେଇଟା ଚର୍ବିରେ ମିଶିଯାଏ। ସେଇଟା କେଉଁଥିରେ ଥାଏ ନା ପ୍ରାଣୀଜ ଚର୍ବିରେ ଥାଏ ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ତାପରେ ଆସ ଜଳ। ନିଶ୍ଚିତ ଭାବରେ ଜଳର ଆବଶ୍ୟକତା ଅଛି ଆମ ଶରୀର ପାଇଁ। ତ ଆମର କୋଷରେ ଥିବା କୋଷରସ ବା କୋଷ ଜୀବକରେ ପ୍ରାୟ କ'ଣ ଥାଏ ନା 70ରୁ 90 ଭାଗ ଜଳ ଥାଏ। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ନିଶ୍ଚିତ ଭାବରେ ଜଳର ଆବଶ୍ୟକତା ଅଛି। ତ ଆମର କୋଷରସ ବା କୋଷ ଜୀବକରେ କେତେ ପରସେଣ୍ଟ ଜଳ ଥାଏ? 70ରୁ 90 ଭାଗ। ମନେ ରଖିବ ପିଲାମାନେ, 70ରୁ 90 ଭାଗ କୋଷରସ ବା କୋଷ ଜୀବକରେ ଜଳ ଭାଗ ଥାଏ, ଜଳ ଥାଏ। ତ କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ନିଶ୍ଚିତ ଭାବରେ ଆବଶ୍ୟକ। ଝାଳ, ପରିସ୍ରା, ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ତ ତାହାର ଭରଣା ପାଇଁ ପ୍ରାୟ ଦିନକୁ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ସର୍ଟ କ୍ୱେଶ୍ଚନ୍ ବି ଆସିପାରେ, ଗୋଟେ ସୁସ୍ଥ ବ୍ୟକ୍ତି ଦିନକୁ କେତେ ଲିଟର ପାଣି ପିଇବା ଆବଶ୍ୟକ? 3ରୁ 4 ଲିଟର ମିନିମମ୍। କ'ଣ? 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ଶରୀର ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇପଡ଼େ। ନିଶ୍ଚିତ ଭାବରେ ଯଦି ଶରୀର ଜଳୀୟ ଅଂଶ କମିଯାଏ, କ'ଣ ବଡ଼ି କ'ଣ ହେଇଯାଏ? ବଡ଼ିରେ ଜଳୀୟ ଅଂଶ କମିଗଲେ ହାଲିଆ ଲାଗେ, ନିଶ୍ଚିତ ଭାବରେ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ତ ସେଥିପାଇଁ ଗରମ ଦିନ ଯେତେବେଳେ ଆମର ବଡ଼ିରୁ ଝାଳ ବୋହିଯାଏ, ସେଥିପାଇଁ ଡକ୍ଟରମାନେ କ'ଣ ପରାମର୍ଶ ଦିଅନ୍ତି ଯେ ଅଧିକ ଜଳ ପିଇବା ପାଇଁ, ଯେମିତି ଆମ ବଡ଼ି ହାଇଡ୍ରେଟ୍ ହେଇକି ରହିବ, ଡିହାଇଡ୍ରେଟ୍ ଯେମିତି ନ ହେଇଯିବ। ତ ତାପରେ ଆସିବା ପୋଷଣର ପ୍ରକାରଭେଦ। ପ୍ରଥମେ ଆସିଲା ସ୍ୱଭୋଜୀ ପୋଷଣ। ଯେ ଯେଉଁମାନେ ନିଜ ଖାଦ୍ୟ, ସ୍ୱଭୋଜୀ ପୋଷଣ ମାନେ ସ୍ୱଭୋଜୀ, ସ୍ୱଭୋଜୀ ମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତି କରିପାରନ୍ତି, ତାକୁ କୁହାଯିବ ସ୍ୱଭୋଜୀ ପୋଷଣ। ତ ଯେଉଁ ଜୀବମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତି କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। କାହିଁକି ନା ଏମାନଙ୍କର କ'ଣ ଅଛି ନା ପତ୍ରହରିତ ଅଛି। ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ ହେଉଛନ୍ତି ସ୍ୱଭୋଜୀ ପୋଷଣ। ତ ଏହି ସମସ୍ତ ସୂର୍ଯ୍ୟ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ସେମାନେ କ'ଣ କରିପାରିଥାନ୍ତି? ନିଜର ଖାଦ୍ୟକୁ ସେମାନେ ନିଜେ ତିଆରି କରିପାରନ୍ତି। ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳର ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତି କରିଥାନ୍ତି। ଏହି ପ୍ରକ୍ରିୟାକୁ କ'ଣ କୁହାଯାଇଥାଏ ନା ଆଲୋକ ଶ୍ଳେଷଣ, ଏବଂ ଏ ପ୍ରକାରର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ନାଇଟ୍ରୋଜେନ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ, ଏକ୍ଜାମ୍ପଲ୍ ନାଇଟ୍ରୋଜେନ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆରେ ଏଇଥିରେ ଅନ୍ତର୍ଭୁକ୍ତ। ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟା ରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ଏହାକୁ ରସାୟନ ଶ୍ଳେଷଣ କୁହାଯାଏ। ରସାୟନ ଶ୍ଳେଷଣ କାହାକୁ କୁହାଯାଏ ପିଲାମାନେ? ଭଲସେ ମନେ ରଖ। ରସାୟନ ଶ୍ଳେଷଣ ନାଇଟ୍ରୋଜେନ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ, କେତେକ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟା ରୁ ମିଳୁଥିବା ରାସାୟନିକ ଶକ୍ତିକୁ ଆହରଣ କରିଥାନ୍ତି। ଏହାକୁ ରସାୟନ ଶ୍ଳେଷଣ କୁହାଯାଏ। ରସାୟନ ଶ୍ଳେଷଣ କାହାକୁ କୁହାଯାଏ? ତାପରେ ଦେଖ ପିଲାମାନେ, ଏଠି କ'ଣ ହେଉଛି ନା 2NH3 ନାଇଟ୍ରୋଫାଇଂ ବ୍ୟାକ୍ଟେରିଆ। ଉପସ୍ଥିତିରେ 2 NH3 plus 3 O2 gives to କ'ଣ? 2 HNO, 2 HNO2 plus 2 H2O plus energy ସୃଷ୍ଟି ହେଉଛି। କାହା ଦ୍ୱାରା ନା ଏହା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଦ୍ୱାରା। ତାପରେ କ'ଣ ଆସିଲା ନା ସଲଫର ବ୍ୟାକ୍ଟେରିଆ। ତ 2 H2S ଆଉ ଓ ଟୁ ଯେତେବେଳେ ଆସୁଛି, ସେଥିରେ କ'ଣ ହେଉଛି ନା 2 H2O ଆଉ କ'ଣ ବାହାରୁଛି ନା ସଲଫର ବାହାରୁଛି ପ୍ଲସ୍ ଏନର୍ଜି। ତାପରେ ଆସିଲା ପରଭୋଜୀ ପୋଷଣ। ଦେଖିବା ପିଲାମାନେ, ପରଭୋଜୀ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ଜୀବ ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି, ସେଇମାନଙ୍କୁ କ'ଣ କୁହାଯାଏ ନା ପରଭୋଜୀ ବା ହେଟ୍ରୋଟ୍ରୋଫି କୁହାଯାଏ। ହେଟେରୋଟ୍ରୋଫି ନ୍ୟୁଟ୍ରିସନ୍ କାହାକୁ କୁହାଯାଏ ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରି ପୋଷଣ ପାଇଁ ଅନ୍ୟ ଜୀବ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ତ ସେଇଭଳି ଆମର କ'ଣ ଆସିଲା ନା ମଲାଙ୍ଗୀ, ମଲାଙ୍ଗ, ସରି, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଜୀବୀର ଶ୍ରେଣୀଭୁକ୍ତ। ସେମାନେ କ'ଣ କରିବେ ନା କୌଣସି ଜୀବ ଦେହରେ ବା କୌଣସି ପ୍ରାଣୀ ବା ଉଦ୍ଭିଦ ଦେହରେ ରହି ସେମାନେ କ'ଣ କରିବେ ନା ଖାଦ୍ୟ ପାଇଁ ସେମାନେ ନିଜ କୌଣସି ପୋଷଣ କରିବେ ନାହିଁ। ସେମାନେ ନିଜ ଖାଦ୍ୟ ପ୍ରସ୍ତୁତ କରିବେନି। ସେମାନେ କ'ଣ କରିବେ ନା ଜବରଦସ୍ତି କାହା ଦେହରେ ରହିକି ସେଥିରୁ କ'ଣ କରିବେ ନା ତାର ଯେଉଁ ଖାଦ୍ୟ ସେ ପ୍ରସ୍ତୁତ କରି ରଖିଥିବ, ତାକୁ ଖାଇବା ପାଇଁ ଚେଷ୍ଟା କରିବେ। ତାକୁ ହିଁ ଖାଇକି ବଞ୍ଚିବେ। ତ ସମସ୍ତ ପ୍ରାଣୀ, ଯେମିତିକି ସମସ୍ତ ପ୍ରାଣୀ ଆସିଲା, ନିଜ ଖାଦ୍ୟ ନିଜେ ଆମେ ନ କରିକି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରିଥାଉ। ସମସ୍ତ ପ୍ରାଣୀ ଆସିଲା, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, କବକ, ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀରେ ଅନ୍ତର୍ଭୁକ୍ତ। ଏଇ ଜୀବମାନଙ୍କର ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ଏଇ ଯେଉଁ ଜୀବମାନେ ରହିଲେ, ମାନେ ଯେଉଁ ପରଜୀବୀମାନଙ୍କର ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ତ ପରଭୋଜୀ ପୋଷଣ ମୁଖ୍ୟତଃ ଚାରି ପ୍ରକାର। କେଉଁ କେତେ ପ୍ରକାରର ନା ଚାରି ପ୍ରକାରର। ପରଭୋଜୀ ପୋଷଣଟା ଚାରି ପ୍ରକାର। ପ୍ରଥମେ ଆସିଲା ପ୍ରାଣୀ ସମ ପୋଷଣ। ପ୍ରଥମେ ଆସିଲା ପ୍ରାଣୀ ସମ ପୋଷଣ। ତ ହାଲୋଜେନିକ୍ ନ୍ୟୁଟ୍ରିସନ୍। ପରଜୀବୀୟ ପ୍ରାଣୀକୁ ଛାଡ଼ି ଅନ୍ୟ କେତେକ ପ୍ରାଣୀ ଏହି ପ୍ରଣାଳୀରେ କ'ଣ କରିଥାନ୍ତି ନା ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ବା ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହା ହେଉଛି ପ୍ରାଣୀୟ ବା ପ୍ରାଣୀ ସମ ପୋଷଣ। ସେମାନେ କ'ଣ କରିଥାନ୍ତି ନା ଉଦ୍ଭିଦ ପ୍ରାଣୀକୁ ସମ୍ପୂର୍ଣ୍ଣ ହଉ ନହେଲେ ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ଓ ଅନ୍ତର୍ଗ୍ରହଣ ହୋଇଥାଏ। ତ ଏହା ଶରୀରରେ କ'ଣ କରିଥାଏ? ଶରୀର ଗଠନ ଆଉ ଶରୀରକୁ କାର୍ଯ୍ୟକ୍ଷମ କରିବାରେ ସହାୟକ ହୋଇଥାଏ। ଏ ଯେଉଁ ଆତ୍ମୀକରଣ ଆଉ ପରିପାକ ପରେ କ'ଣ ହୁଏ ନା ସରଳୀକୃତ ଖାଦ୍ୟର ଆତ୍ମୀକରଣ ଓ ଅନ୍ତର୍ଗ୍ରହଣ ହୁଏ, ଯେଉଁଟାକି କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ। ତାପରେ ଆସିଲା ମୃତୋପଜୀବୀ, ଯେଉଁଟାକି ସେକେଣ୍ଡ ପାର୍ଟ। ସେକେଣ୍ଡଟା କ'ଣ ଆସିଲା? ଗୋଟେ ଆସିଲା ପ୍ରାଣୀ ସମ ପୋଷଣ। ଏ ଯେଉଁ ସହଜୀବୀ ପୋଷଣ, ପରଭୋଜୀ ପୋଷଣ ଆସିଲା। ପରଭୋଜୀ ପୋଷଣ ଚାରି ପ୍ରକାର। ପ୍ରଥମେ ଆସିଲା ପ୍ରାଣୀ ସମ ପୋଷଣ, ତାପରେ ଆସିଲା ମୃତୋପଜୀବୀ ପୋଷଣ। ତାପରେ ଦେଖ, ମୃତୋପଜୀବୀ ପୋଷଣ। ଯେଉଁ ପରଭୋଜୀ କ'ଣ କରିଥାନ୍ତି ନା ମୃତୋପଜୀବୀ ମାନେ ସେମାନେ ମୃତ, ପଚା ସଢ଼ା ଜିନିଷ ବା ଗଳିତ ପଦାର୍ଥ, ପଚି ଯାଇଥିବ ଉଦ୍ଭିଦ ହଉ ବା ପ୍ରାଣୀର ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ସେମାନଙ୍କୁ କ'ଣ କୁହାଯାଏ? ମୃତୋପଜୀବୀ ପୋଷଣ କୁହାଯାଏ, ମୃତୋପଜୀବୀ କୁହାଯାଏ। ତ ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। କାହିଁକି ନା ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ କ'ଣ କରିଥାନ୍ତି ନା ତାଙ୍କ ନିଜ ଶରୀରରୁ କ'ଣ କରିଥାନ୍ତି ନା ପାଚକ ରସ କ୍ଷରଣ କରିଥାନ୍ତି। ତାଙ୍କ ପାଟି ବାହାରୁ ସେମାନେ କ'ଣ କରିଥାନ୍ତି ନା ପାଚକ ରସଟା ଆଗେ ପକାଇଥାନ୍ତି। ଡାଇଜେଷ୍ଟିଭ୍ ଜୁସ୍ଟା ମାନେ କ୍ଷରଣ କରିକି ଖାଦ୍ୟ ଉପରେ ପକାଇଥାନ୍ତି। ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳୀକୃତ ଖାଦ୍ୟରେ ପରିଣତ କରିଥାନ୍ତି। ତାଙ୍କ ପାଟିରୁ ପାଚକ ରସ ବାହାର କରିକି ସେମାନେ କ'ଣ କରିଥାନ୍ତି, ଯେଉଁ ଖାଦ୍ୟ ଉପରେ ପକାନ୍ତି, ସେ ଖାଦ୍ୟଟା କ'ଣ ହେଇଯାଏ? ଆସ୍ତେ ଆସ୍ତେ ସରଳୀକୃତ ହେଇଯାଏ। ତ ସରଳୀକୃତ ସେମାନେ ଶରୀର ବାହାରେ ଖାଦ୍ୟକୁ ସରଳୀକୃତ କରିକି ତାପରେ ଗ୍ରହଣ କରିଥାନ୍ତି। ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି। ସେମିତି ଏକ୍ଜାମ୍ପଲ୍ ହେଲା ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କ ଠାରେ ଏହି ପୋଷଣ ଦେଖାଯାଇଥାଏ, ମୃତୋପଜୀବୀ ପୋଷଣ। ତାପରେ ଆସିଲା ପରଜୀବୀ ପୋଷଣ। ତାପରେ କ'ଣ ଆସିଲା? ପରଜୀବୀ ପୋଷଣ। ପରଜୀବୀ ପୋଷଣ ଦେଖ ପିଲାମାନେ, ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ, ପରଜୀବୀ ପୋଷଣ, ପାରାସାଇଟିକ୍ ନ୍ୟୁଟ୍ରିସନ୍। ତ ଯେତେବେଳେ କ'ଣ ହେଉଛି ନା ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀମାନଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଜୀବୀ ପୋଷଣ କୁହାଯାଏ। ସେମାନଙ୍କୁ କ'ଣ କୁହାଯାଏ? ପରଜୀବୀ କୁହାଯାଏ। ପରଜୀବୀ କାହାକୁ କୁହାଯାଏ ନା ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀମାନଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କର ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ସେମାନେ କ'ଣ କରିବେ ନା ନିଜ ଖାଦ୍ୟ ସେମାନେ ନିଜେ ତିଆରି କରିବେନି କେବେ। ଏମାନେ ତ ନିଜେ ଖାଦ୍ୟ ନିଜେ ତିଆରି କରନ୍ତି ନାହିଁ, ପରଭୋଜୀ ପୋଷଣ। ତ ସେମାନେ କ'ଣ କରିବେ ନା ପରଭୋଜୀ ପୋଷଣର ପରଜୀବୀ ପୋଷଣ। ପରଜୀବୀ ପୋଷଣରେ ସେମାନେ ଖାଦ୍ୟଟା ଅନ୍ୟ ଉପରେ ଡିପେଣ୍ଡ କରିବେ। ଖାଦ୍ୟ ସଂଗ୍ରହ, ଅନ୍ୟ ଜାଗାରୁ ଖାଦ୍ୟ ସଂଗ୍ରହ କରିବେ। ଖାଦ୍ୟ ନିଜେ ତ ତିଆରି କରନ୍ତିନି କେବେ ବି। ସେମାନେ ଖାଦ୍ୟ ଅନ୍ୟ ଜାଗାରୁ ସଂଗ୍ରହ କରି ଆଣିକି ଖାଇବେ। ତ ତ ପରଜୀବୀ ମାନେ କ'ଣ କରିଥାନ୍ତି ନା ଭଜାଦାତା ଅର୍ଥାତ୍ ହଷ୍ଟ କରିକି ରୁହନ୍ତି ଉଦ୍ଭିଦ ହେଉ ବା ପ୍ରାଣୀମାନଙ୍କ ଠାରୁ ସ୍ଥଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରିବେ। ସେମାନେ କଷ୍ଟ କରିବେନି, କୌଣସି ପ୍ରାଣୀ ଯାହା ଦେହରେ ରହିଲେ ତାକୁ ହଷ୍ଟ କରିକି ରହିଲେ, ଯେଉଁ ଉଦ୍ଭିଦ ହେଉ ବା ପ୍ରାଣୀମାନଙ୍କ ଦେହରେ ସେ ହଷ୍ଟ କରିକି ରୁହନ୍ତି, ତାର ଖାଦ୍ୟକୁ ଏମାନେ ସିଧାସଳଖ ଗ୍ରହଣ କରନ୍ତି। ଏହାକୁ ପରଜୀବୀୟ ପୋଷଣ କୁହାଯାଏ। ଏଇଭଳି ଭାବରେ ତାଙ୍କର ପୃଷ୍ଟି ସାଧନ କରିଥାନ୍ତି, ତାକୁ କୁହାଯାଏ ପରଜୀବୀୟ ପୋଷଣ। ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ସାଧାରଣତଃ ତାର ଅନିଷ୍ଟ କରିଥାନ୍ତି, କାହିଁକିନା ତାର ଖାଦ୍ୟକୁ ସେମାନେ ଶୋଷି ନେବେ। କୌଣସି ତା ବଦଳରେ ପ୍ରତିବଦଳରେ ସେମାନଙ୍କୁ କୌଣସି ସହଯୋଗ କରିବେ ନାହିଁ। ସେମାନେ କ'ଣ କରିବେ ନା ଭୋଜଦାତା ବା ଯେଉଁ ହଷ୍ଟ କରିକି ଯାହା ଦେହରେ ରହିଥିଲେ ତାଠାରୁ ଖାଦ୍ୟ ଗ୍ରହଣ କରିକି ଆରାମସେ ଖାଇଯିବେ। ତ କେତେକ ଏକ୍ଜାମ୍ପଲ୍ ଦେଖିବା। ମଲାଙ୍ଗ କ'ଣ ଆସିଲା ପିଲାମାନେ? ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ, ପ୍ଲାସ୍ମୋଡିୟମ୍, ଉକୁଣି ଯେଉଁ ଆମ ମୁଣ୍ଡରେ ଅଛି ଉକୁଣି, ଜକ, କେତେକ କୃମି ପରି ପ୍ରାଣୀ ପରଜୀବୀ ଅଟନ୍ତି। କେତେକ ଭୋଜଦାତାର ଶରୀର ଭିତରେ ଅନ୍ତଃପରଜୀବୀ ଭାବରେ ଉଦାହରଣ ପ୍ଲାସ୍ମୋଡିୟମ୍ ଓ କେତେକ ଶରୀର ବାହାରେ ବାହ୍ୟ ପରଜୀବୀ ଭାବରେ ରହିଥାନ୍ତି। ଅର୍ଥାତ୍ ଶରୀର ବାହାରେ ଯେଉଁ ରହିଲେ ସେମାନଙ୍କୁ କ'ଣ କୁହାଯାଉଛି? ବାହ୍ୟ ପରଜୀବୀ। ଆଉ ଶରୀର ଭିତରେ ଯେଉଁମାନେ ରହିଲେ ଅନ୍ତଃପରଜୀବୀ ତାକୁ କୁହାଯାଉଛି। ଅନ୍ତଃପରଜୀବୀର ଏକ୍ଜାମ୍ପଲ୍ ହେଲା ପ୍ଲାସ୍ମୋଡିୟମ୍। ପ୍ଲାସ୍ମୋଡିୟମ୍ ଏକ ଅନ୍ତଃପରଜୀବୀ ର ଉଦାହରଣ। ଆଉ କ'ଣ ବାହ୍ୟ ପରଜୀବୀ ଯେମିତିକି ଉକୁଣି, ଉକୁଣି ଆମର ମୁଣ୍ଡର ବାହାରେ ଶରୀର ବାହାରେ ରହୁଛି, ତ ସେଇଟା କୁହାଯାଉଛି ବାହ୍ୟ ପରଜୀବୀ। ସରିଗଲା ପରଜୀବୀୟ ପୋଷଣ ପରେ ସହଜୀବୀୟ ପୋଷଣ। ଦେଖ ପିଲାମାନେ, ସହଜୀବୀୟ ପୋଷଣ ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଅର୍ଥାତ୍ ଉଦ୍ଭିଦ ଓ ପ୍ରାଣୀ ହେଇପାରେ ବା ପ୍ରାଣୀ ବା ଅଣୁଜୀବ ହେଇପାରେ, ପ୍ରାଣୀ ଅଣୁଜୀବ ହେଇପାରେ ବା ଉଦ୍ଭିଦ ଅଣୁଜୀବ ଏକାଠି ବସବାସ କରୁଥିବାର ଦେଖାଯାଏ, ଏହାକୁ ସହଜୀବିତା କୁହାଯାଏ। ଅର୍ଥାତ୍ ପରସ୍ପର ନିବିଡ଼ ଭାବରେ ସମ୍ପର୍କ ସ୍ଥାପନ କରିକି ରହିଥାନ୍ତି। ସେ ଅଲଗା ଅଲଗା ଗୋଷ୍ଠୀ ରହିଥାନ୍ତି, କିନ୍ତୁ ସେମାନେ ପରସ୍ପର ଏକାଠି ବସବାସ କରିକି କ'ଣ କରିଥାନ୍ତି ନା ତାଙ୍କର ଜୀବନକୁ ମାନେ ସହଭାଗିତା କରିଥାନ୍ତି। ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ। ଏଥିରେ କ'ଣ କରନ୍ତି ନାହିଁ? କେହି କାହାରି କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ଅର୍ଥାତ୍ କୌଣସି ଦୁଇଟି ଗୋଷ୍ଠୀ ବା ଭିନ୍ନ ଭିନ୍ନ ଗୋଷ୍ଠୀ ଯେମିତିକି ହେଇପାରେ, ହୁଏତ ସେ ଉଦ୍ଭିଦ ପ୍ରାଣୀ ହେଇପାରେ, ଭିନ୍ନ ଜାତିର ପ୍ରାଣୀ, ତ ପ୍ରାଣୀ ଓ ଅଣୁଜୀବ ହେଇପାରେ, ଉଦ୍ଭିଦ ଓ ଅଣୁଜୀବ ହେଇପାରେ। ସେମାନେ ଏକାଠି ରହିଲେ କେହି କାହାରି କ୍ଷତି ଘଟାନ୍ତି ନାହିଁ, ଆଉ ପରସ୍ପରର କ'ଣ ହେଇଛି ପୋଷଣର ଆଦାନ ପ୍ରଦାନ କରିଥାନ୍ତି। ତାକୁ କ'ଣ କୁହାଯାଏ ନା ସହଜୀବୀୟ ପୋଷଣ କୁହାଯାଏ। ତ ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ଉଦାହରଣ ସ୍ୱରୂପ ଆମ ଯେଉଁ ଅନ୍ତନାଳରେ ଭାବରେ ମାନେ ସହଜୀବୀ ଭାବରେ ଯେଉଁ ବାସବାସ କରୁଛି କ'ଣ ଇଷ୍ଟେରିଆ କଲାଇ ବା ଇ କଲାଇ ବ୍ୟାକ୍ଟେରିଆ, ଇଷ୍ଟେରିଆ କଲାଇ ବା ଇ କଲି ବ୍ୟାକ୍ଟେରିଆ, ସେ କ'ଣ କରିଥାଏ ଆମ ଶରୀରରୁ ଆମ ଶରୀରରେ ଭିଟାମିନ୍ B12 ତିଆରି କରିଥାଏ। ଯେଉଁ ଇ କଲି ବ୍ୟାକ୍ଟେରିଆ ବା ଇଷ୍ଟେରିଆ କଲି ବା ତାକୁ ଇ କଲି କୁହାଯାଏ। ମନେ ରଖିବ ପିଲାମାନେ, ଇଷ୍ଟେରିଆ କଲି ଆମ ଶରୀର ଭିତରେ ଅଛି, ଯେଉଁଟାକି ଅନ୍ତନାଳରେ ବଢ଼ୁଛି। ଅନ୍ତନାଳରେ ସଳୀକୃତ ଖାଦ୍ୟକୁ ଗ୍ରହଣ କରିକି ସେଠି ପରିପାକ କରିଥାଏ, ଆଉ ତା ପ୍ରତିବଦଳରେ ଆମକୁ କ'ଣ ଦିଏ ନା ଭିଟାମିନ୍ B12 ଦିଏ। ଆମ ଯେଉଁ ଅନ୍ତନଳୀରେ ଯେଉଁ ସଳୀକୃତ ଖାଦ୍ୟକୁ ସେ କ'ଣ କଲା ନା ସେ ଗ୍ରହଣ କରିକି ବଢ଼େ, ତାପରେ ଆଉ କ'ଣ ତା ପ୍ରତିବଦଳରେ ଆମକୁ ଭିଟାମିନ୍ B12 ପ୍ରଦାନ କରେ। ତ ପରସ୍ପର ପରସ୍ପର ଉପରେ ନିବିଡ଼ ସମ୍ପର୍କ ରଖିଛନ୍ତି, ଆଉ କ'ଣ କରୁଛନ୍ତି ପରସ୍ପରକୁ ମାନେ ପୋଷଣରେ ସହଯୋଗ କରୁଛନ୍ତି, ତ ତାକୁ ବି କୁହାଯାଉଛି ସହଜୀବୀ ପୋଷଣ। ଆଉ କ'ଣ ନା ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ଆଉ ସହଜୀବିତାର ଅନ୍ୟ ଏକ ଉଦାହରଣ ଯେଉଁ ନାଇଟ୍ରୋଫାଇଂ ବ୍ୟାକ୍ଟେରିଆ, ସେମାନେ ମଧ୍ୟ କ'ଣ ଅଟନ୍ତି ନା ସହଜୀବୀ ପୋଷଣର ଅନ୍ତର୍ଭୁକ୍ତ। ତ ତାପରେ ଆସ ଖାଦ୍ୟାଭ୍ୟାସକୁ ଆଧାର କରି ମୁଖ୍ୟତଃ ତିନି ପ୍ରାଣୀ ଦେଖାଯାଏ, ଯେମିତିକି ଶାକାହାରୀ। ଶାକାହାରୀ ଆମେ ଜାଣିଛୁ ତ ଉଦ୍ଭିଦ ଓ ଉଦ୍ଭିଦଜାତ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀ ହେଲା ଶାକାହାରୀ। ମାଂସାଶୀ ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀ। ସର୍ବହାରୀ ଖାଦ୍ୟରେ କୌଣସି ବାଛ ବିଚାର ନ ରଖି ଯାହା ଖାଦ୍ୟ ଉପଯୋଗୀ ତାହା ଭକ୍ଷଣ କରିଥାନ୍ତି, ତାକୁ କୁହାଯାଏ ସର୍ବହାରୀ। ତ ତାପରେ ପଢ଼ିବା ଆଲୋକ ଶୋଷଣ। ଆଲୋକ ଶୋଷଣର ଚାପ୍ଟର ଏକାବେଳେ ଗୋଟେରେ ପଢ଼ିଦେବା। ଆଲୋକ ଶୋଷଣ ଦୁଇଟା ପାର୍ଟ ରହିଲା, ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା, ଏକାବେଳେ କମ୍ପ୍ଲିଟ୍ କରିବା। ତ ଆଜି ପାଇଁ ଏତିକି ଥାଉ। ତ ଆଜିକାଲି ମାନେ ଜଷ୍ଟ ଜାଣିଲେ ଯେ ପୋଷଣ କେତେ ପ୍ରକାରର, ଆଉ ପୋଷଣ କାହାକୁ କୁହାଯାଏ, ତ ତା ବିଷୟରେ ଜାଣିଲା। ତ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା ଆଲୋକ ଶ୍ଳେଷଣ।